ଜଗନ୍ନାଥ ମହାଦେବ ଓ ମୋର ପୂଜ୍ୟ ଗୁରୁଜନ ବୃନ୍ଦ, ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀମାନେ ଏବଂ ମୋର ସହପାଠୀଗଣ, ଆଜିର ଏହି ପବିତ୍ର ସାଧାରଣତନ୍ତ୍ର ଦିବସରେ ମୋତେ କିଛି କହିବାର ଅନୁମତି ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଜାନୁଆରୀ ମାସ 26 ତାରିଖ 2024 ମସିହା, 75ତମ ସାଧାରଣତନ୍ତ୍ର ଦିବସ। ଏବେ 1950 ମସିହାରୁ ପ୍ରତିବର୍ଷ ସାଧାରଣତନ୍ତ୍ର ଦିବସ ପାଳନ କରିଆସୁଅଛି। ସେଦିନ ଥିଲା 1930 ମସିହା ଜାନୁଆରୀ 26 ତାରିଖ। ସେଦିନ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଭାଷଣ ପୁରା ଭାରତକୁ ମୁଗ୍ଧ କରିଥିଲା। ତାହା ଥିଲା ପୂର୍ଣ୍ଣ ସ୍ୱରାଜର ଡାକରା। ଶେଷ ମଧ୍ୟରେ ଆମ ଦେଶର ଅକ୍ଲାନ୍ତ ପରିଶ୍ରମୀଙ୍କର ଯେତେ ପ୍ରଶଂସା କଲେ ବି ଅତ୍ୟୁକ୍ତି ହେବ ନାହିଁ। ସେଥିମଧ୍ୟରୁ ମୋହନଦାସ କରମଚାନ୍ଦ ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂଙ୍କ ଭଳି ବହୁତ ବୀରମାନଙ୍କର ଅବଦାନ ଫଳରେ ଏ ଦେଶ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନ ହୋଇଥିଲା। କିନ୍ତୁ ସେଦିନ ଆମ ଦେଶ ସ୍ୱାଧୀନ ତ ହୋଇଗଲା, କିନ୍ତୁ ଆଇନ କାନୁନ ବା ସମ୍ବିଧାନ ନଥିଲା। ସେଥିପାଇଁ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଦ୍ୱାରା ସମ୍ବିଧାନ ଲେଖା ଆରମ୍ଭ ହେଲା। ତାଙ୍କ ଲେଖା ଦୀର୍ଘ 2 ବର୍ଷ 11 ମାସ 18 ଦିନ ଧରି ଚାଲିଥିଲା। 1949 ମସିହା ନଭେମ୍ବର 26 ତାରିଖ ପର୍ଯ୍ୟନ୍ତ। କିନ୍ତୁ 1950 ମସିହା ଜାନୁଆରୀ 26ରେ ଆମ ଦେଶ ସ୍ୱୀକୃତି ପାଇଥିଲା। ପ୍ରତିବର୍ଷ ଜାନୁଆରୀ 26କୁ ଗଣତନ୍ତ୍ର ଦିବସ ବା ସାଧାରଣତନ୍ତ୍ର ଦିବସ ଭାବେ ପାଳନ କରିଆସୁଅଛି। ଆମେ ଆଜି ଶପଥ ନେବା ଯେ ଆମ ଭାରତକୁ ମହାନ କରି ଗଢ଼ିବା। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।